କଣ ହେଲା ବୋହୂ? କିଛି ନାହିଁ ମାମା, ଗ୍ଲାସଟା ଟିକେ ହାତରୁ ଗଳି ପଡ଼ିଲା। କୋଉଠି ବାଜିନି ତ? ନାଇଁ ନାଇଁ ମାମା, ମୁଁ ଠିକ ଅଛି। ଦେଖିକିରି ସେ କାମ ଗୁରା ସବୁ କରେ। ମା, ତମ ଖାଇବା ନିଅ, ଖାଇଦିଅ। ବୋହୂ, ତୁ ଖାଇ ଦେଇଛୁ? ନାଇଁ ମାମା, ମୋର ଆଜି ବ୍ରତ ଅଛି। ଓହୋ, ଠିକ ଅଛି। ପାଣିଟା ଦେଲାନି। ଓହୋ, ମୁଁ ଯାଉଛି। ହଁ ଶୁଣ, ଆସିଲା ବେଳକୁ ଟିକେ ରାସନ ନେଇକି ଆସିବ। ଘରେ ଆଉ କିଛି ବି ରାସନ ନାହିଁ, ସବୁ ସରିଯାଇଛି। ହଉ, ଦେଖିକି ଟିକେ ଜଲ୍ଦି ଆସିବାକୁ ଟ୍ରାଏ କରିବ। ଆରେ, ମାମାଙ୍କୁ ତ ପାଣି ଦେବା ପାଇଁ ଭୁଲି ଯାଇଛି। ମାମା, ପାଣି। ଏପର୍ଯ୍ୟନ୍ତ ଖାଇନ ତମେ? ମୋ ଦ୍ୱାରା କିଛି ଭୁଲ ହେଇଯାଇଛି କି? ହଁ, ବହୁତ ବଡ ଭୁଲ ତୁ କରିଛୁ। କି ଭୁଲ ମା? ଘରେ ସବୁ ରାସନ ସରିଯାଇଛି, ତୁ ମତେ କିଛି କହିନୁ। ମୁଁ ଖାଇଦେବି, ତୁ କଣ ଭୋକରେ ରହିବୁ? ଏଇଟା କେମିତି ହବ? ମା, ମୋର କ'ଣ ଅଛି, ମୁଁ ତ ସନ୍ଧ୍ୟାକୁ ବି ଖାଇଦେବି। ତମର ତ ଏବେ ମେଡିସିନ ଖାଇବାର ଅଛି ନା। ତୁ ପୁରା ମୋ ଝିଅ ଭଳିଆ ଲୋ ମା। ମାନେ? ଝିଅ ବି ଏମିତି ତୋ ଭଳିଆ, ଖାଇବା ଖାଇଲି କି ନାହିଁ, ମେଡିସିନ ଖାଇଲି କି ନାହିଁ, ସବୁ ଏମିତି ଧ୍ୟାନ ରଖୁଥିଲା। ଭଗବାନ ସମସ୍ତଙ୍କୁ ଏମିତି ତୋ ଭଳିଆ ବୋହୂଟିଏ ଦେଇଥାନ୍ତୁ। ନାଇଁ ମା, ମୁଁ ତ ମୋ କର୍ତ୍ତବ୍ୟ କରୁଛି। କର୍ତ୍ତବ୍ୟଟା ଯେତେବେଳେ ଭଲ ପାଇବାରେ ବଦଳି ଯାଏ ନା ମା, ଭଲ ପାଇବାର ସେଇ ଖଣ୍ଡେ ରୁଟିରେ ବି ପେଟ ପୁରିଯାଏ। ଆ, ସାଥୀ ହେଇ ଖାଇବା ଆ।